ଶୌଚାଳୟ ଟଙ୍କାକୁ କରିଦେଲେ ଚଳୁ। ଦଲାଲ ଓ ପ୍ରଶାସନିକ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ଫସୁଛନ୍ତି ହିତାଧିକାରୀ। ଫଳକରେ ସୀମିତ ବାହ୍ୟ ମଳମୁକ୍ତ ପଞ୍ଚାୟତ ଶୌଚାଳୟ କରିଛନ୍ତି ହିତାଧିକାରୀ, କିନ୍ତୁ ସରକାରୀ ଟଙ୍କା ଚଳୁ କରିଦେଇଛନ୍ତି ଦଲାଲ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଗୋ ବ୍ଲକ ଅଣ୍ଡରା ଇଚ୍ଛାପୁର ପଞ୍ଚାୟତରେ। ଏହି ପଞ୍ଚାୟତର ତରଳପଡ଼ା, ବଡ଼ମଠ, ପୋଇତରା ଆଦି ବିଭିନ୍ନ ଗ୍ରାମରେ ଏବେ ବି ଅନେକ ଲୋକଙ୍କ ଘରେ ଶୌଚାଳୟ ପହଞ୍ଚି ନାହିଁ। ଏପରିକି ଅନେକ ଯୋଗ୍ୟ ହିତାଧିକାରୀଙ୍କ ଶୌଚାଳୟ ଟଙ୍କାକୁ ଦଲାଲ ଓ ପ୍ରଶାସନିକ ଅଧିକାରୀମାନେ ମିଳିମିଶି ଚଳୁ କରିଦେଇଥିବାର ସାଂଘାତିକ ଅଭିଯୋଗ ଆସିଛି। ଏପରିକି ଗୋଟିଏ ପରିବାରର ଗୋଟିଏ ଶୌଚାଳୟକୁ ଦେଖାଇ ଦୁଇରୁ ତିନି ଜଣଙ୍କ ନାମରେ ଉଠାଯାଇଛି ଟଙ୍କା। ଆଜ୍ଞା, ଲାଟ୍ରିନ୍ କରିବା ପାଇଁ କହିଲେ ମୁଁ ଲାଟ୍ରିନ୍ କଲି। ଲାଟ୍ରିନ୍ କରିବା ପରେ ଚାରିଥର ଫଟୋ ଉଠିକି ତାର କିଛି ପଇସା ପତ୍ର ମୋତେ କିଛି ମିଳିଲାନି। ମୁଁ ତଦନ୍ତ କରିବାରୁ ସେ ଲିଷ୍ଟରେ ଆସିଲା ଯେ ତମର ପାଇଖାନା ଅଛି, ଯଦି ଅଛି ତାହେଲେ ମୋତେ କହୁଥିଲେ କାହିଁ କରିବା ପାଇଁ ପାଇଖାନା, ଯଦି ହେଲା ମୁଁ ବାରମ୍ବାର ବିଡ଼ିଓଙ୍କୁ କହିଲି। ବିଡ଼ିଓ କହିଲେ ହଁ ଠିକ୍ ଅଛି, ବୁଝିବା, ବ୍ଲକ୍ ଗଲି, ପଞ୍ଚାୟତ ଅଫିସ୍ ଗଲି, ଏମିତି କହିବାରୁ ଏମିତି ଯଦି ଏହା ତଦନ୍ତ କରାଯାଉ ତାହେଲେ ଗରିବ ଲୋକ ଆମେ ଉପକୃତ। ବାପାଗଣାରେ ଲାଟ୍ରିନ୍ ବିଲ୍ଟା ହେଇଯାଇଛି ମୁଁ ଏବେ ଦେଖିଲି, କିନ୍ତୁ ଆମେ ଲାଟ୍ରିନ୍ କରିନୁ କି ବିଲ୍ ଆମେ ପାଇନୁ, କିନ୍ତୁ ବିଲ୍ ହେଇଯାଇଛି। କିଏ ନେଇଛନ୍ତି କ'ଣ କରିଛନ୍ତି ସେ ବିଷୟରେ ତ ମୁଁ କହିପାରିବିନି। ବାରମ୍ବାର ବ୍ଲକ୍ ଦୌଡ଼ିବା ଫଳରେ ଆମେ ଏମିତି ଯଦି ଫଳ ପାଇବୁ କେମିତି ହେବ? ଗରିବ ଶ୍ରେଣୀର ଲୋକମାନେ ଆକ୍ଚୁଆଲି ଯେଉଁମାନେ ପାଇବା କଥା ସେମାନେ ତ ଟୋଟାଲି ପାଉନାହାନ୍ତି, ଯେଉଁମାନେ ଧନୀ ଶ୍ରେଣୀର ଲୋକ ସେମାନେ ପାଉଛନ୍ତି, ଇଏ କେମିତି ଏମିତି ହେଲେ କେମିତି ହେବ? ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ପଞ୍ଚାୟତରେ ସାନମଠ ଗ୍ରାମ ସମ୍ପୂର୍ଣ୍ଣ ଭାବେ ଶୌଚାଳୟରୁ ବାଦ ପଡ଼ିଛି। ଏହି ଗ୍ରାମରେ 25 ପରିବାର ବସବାସ କରୁଥିବା ବେଳେ ଏବେ ବି କୌଣସି ଘରେ ଶୌଚାଳୟ ପ୍ରସ୍ତୁତ କରାଯାଇପାରିନାହିଁ। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କଲେ ମଧ୍ୟ କାହା ପାଖରେ ପହଞ୍ଚି ପାରିନି ସରକାରୀ ସହାୟତା। ପରେ ଦୁର୍ନୀତିର ଅଭିଯୋଗ ଆସିବା ପରେ ବିଡିଓ ଦୀପ୍ତିରାଣୀ ଦାସ ତରଡ଼ାପଡ଼ା ଗ୍ରାମରେ ତଦନ୍ତ କରିଛନ୍ତି। ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଓ ଶୌଚାଳୟ ନିର୍ମାଣ ଦାୟିତ୍ୱରେ ଥିବା ଏକ ସ୍ୱେଚ୍ଛାସେବୀ ସଂଗଠନକୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ସାରି ଦେଇଛନ୍ତି ନିଜର ଦାୟିତ୍ୱ। ଏନେଇ ଗ୍ରାମବାସୀ ଆମ ଉତ୍ତରଦାୟୀ କାର୍ଯ୍ୟକ୍ରମରେ ଅଭିଯୋଗ କରିଥିଲେ। ଆମ ଗ୍ରାମରେ 25 ପରିବାର ବାସ କରୁଛୁ, ଗୋଟେ ହେଲେ ଆମର ଲାଟ୍ରିନ୍ ବିଲ୍ ନାହିଁ କି ଲାଟ୍ରିନ୍ କରିବାକୁ ସରପଞ୍ଚ, ୱାର୍ଡ ମେମ୍ବର, ଇଏ ସରପଞ୍ଚ, ବିଡ଼ିଓ ଯାହାକୁ ଯେତେ କହିଲେ ଶୁଣୁନାହାନ୍ତି। ଆମେ ଖୋଲା ପଡ଼ିବାକୁ ଶୌଚାଳୟ କରିବାକୁ ଚାହୁଁଛୁ ଅଣ୍ଡରା ଇଚ୍ଛାପୁର ପଞ୍ଚାୟତର। ଆପଣଙ୍କ ସରକାରୀ ଯୋଜନା? ସରକାରୀ ଯୋଜନାରେ ଶୌଚାଳୟ ଆମ ପାଇଁ ଟୋଟାଲି ନାହିଁ, ଆମ ସାନମଠ ଗ୍ରାମବାସୀ ପାଇଁ। ତେବେ ଦୁର୍ନୀତିର ଶିକାର ହୋଇଥିବା ହିତାଧିକାରୀ ଓ ବାହ୍ୟ ମଳମୁକ୍ତ ଗ୍ରାମରୁ ବଞ୍ଚିତ ହୋଇଥିବା ସାନମଠ ଗ୍ରାମବାସୀ ଏବେ ବି ନିଜ ହକ୍ ପାଇବା ପାଇଁ ଆଶା ରଖିଛନ୍ତି। ସାନମଠ ଗ୍ରାମକୁ କେବେ ମିଳିବ ଏହି ସହାୟତା, କେବଳ ତାକୁ ହିଁ ଅପେକ୍ଷା। ପୁରୀ ଗୋପରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।